ହ୍ୟାଲୋ ନମସ୍କାର, ୱେଲକମ୍ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ିନଥିଲି, ବହୁତ ଲେଟ୍ ବି ହେଲାଣି, ଆଉ ମୋର ଭ୍ୟୁ ଯାଉନି। କ'ଣ ପାଇଁ କିଛି ପ୍ରୋବ୍ଲେମ୍ ଅଛି କି କ'ଣ ପାଇଁ ମୁଁ ଜାଣିନି। ସେ କ'ଣ ଆଗକୁ ଯେତେ ଯାଉଛି ସେତେ ଭ୍ୟୁ କମି କମି ହେଇଯାଉଛି। ଛାଡ଼, ଆପଣମାନେ ପ୍ଲିଜ୍ ନିଶ୍ଚିନ୍ତ ଶେଷ ଯାଏଁ ଦେଖନ୍ତୁ, ଆମେ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ ଆଗକୁ କ'ଣ ହେଉଛି, ଚ୍ୟାନେଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ସେଇ ପଥରରେ ତ ପୁରା ଲାଇଟ୍
¡Gracias!